ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି ଜଣେ ମଲା ମଣିଷର ମହତ୍ତ୍ୱ କେତେ। ହାଏ, ଜୟ ଜଗନ୍ନାଥ। ମୁଁ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ସାଧାରଣତଃ ଆପଣମାନେ ଜାଣିଥିବେ, ମଣିଷ ଯେତେବେଳେ ବଞ୍ଚିଥାଏ, କେହି ତାକୁ ପଚାରି ନଥାଏ ଆପଣ କେମିତି ଅଛନ୍ତି। ଆଉ ଯେତେବେଳେ ମଣିଷଟି ମରିଯାଇଥାଏ, ସେତେବେଳେ ସମସ୍ତେ ପଚାରିଥାନ୍ତି ତାର କ'ଣ ହେଇଥିଲା, ସେ କିପରି ମଲା। ଗୋଟେ ଗୋଟେ କରି ସବୁ କଥା ପଚାରି ଯାଆନ୍ତି। ସେ କୋଉ ମେଡ଼ିକାଲରେ ଥିଲା, ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ କଥା ପଚାରିବା ପାଇଁ ତାଙ୍କୁ ଘଣ୍ଟେ ଯଦି ବି ଟାଇମ୍ ଲାଗିବ, ସେମାନେ ଅପେକ୍ଷା କରିଯାଆନ୍ତି। କିନ୍ତୁ ମଣିଷ ଯେତେବେଳେ ବଞ୍ଚିଥାଏ, ତାଙ୍କୁ ପଚାରିବା ପାଇଁ ଗୋଟିଏ ମିନିଟ୍ ବି ତାଙ୍କ ପାଖରେ ଟାଇମ୍ ନଥାଏ। ତେଣୁ ଆପଣମାନେ ଜାଣି ରଖିବା ଦରକାର, ଆମେମାନେ ଅନ୍ୟ ଉପରେ ବହୁତ କୋଶ୍ଚିନ୍ କରିଥାଉ, ବହୁତ କୋଶ୍ଚିନ୍ କରିଥାଉ ଲାଇଫରେ। ସେ ମଣିଷ କ'ଣ କରୁଛି, ସେ ମଣିଷ କିପରି ଅଛି। କିନ୍ତୁ ସେ ମଣିଷ ଯେତେବେଳେ ଆମକୁ ଦେଖା ହେଇଥାଏ, ତାର ଭଲ ମନ୍ଦ ଆମେ କେବେ ପଚାରିବାକୁ ଭୁଲି ଯାଇଥାଉ। ଆମର ଆକ୍ଚୁଆଲି ଭୁଲଟା କ'ଣ ଆପଣମାନେ ଜାଣିଛନ୍ତି? ଆମେମାନେ କେବେ ଆମ ନିଜ ଜ୍ଞାନ ଅନୁସାରେ ଆମେ ଚାଲି ନଥାଉ, ଆମକୁ ଅନ୍ୟମାନେ ନଚେଇଥାନ୍ତି। ତେଣୁ ଆପଣମାନେ ଜାଣି ରଖିବା ଦରକାର, ମଣିଷ ଯେତେବେଳେ ବଞ୍ଚିଥାଏ, ସେମାନଙ୍କ ମୁହଁରେ ଯଦି ଆମେ କିଛି ଖୁସି ଦେଇପାରିବା, ତାଠାରୁ ଆଉ ବଡ଼ ଧର୍ମ କିଛି ନାହିଁ। ମଣିଷ ମଲା ପରେ ତ ସମସ୍ତେ ପଚାରିଥାନ୍ତି, ସମସ୍ତେ ତ ଏମିତି ଟାଇମ୍ ୱେଷ୍ଟ କରିଥାନ୍ତି। ସେଥିରୁ କିଛି ଲାଭ ମିଳିଥାଏ? ଯେତେବେଳେ ବଞ୍ଚିଥିଲା, ତା ବିଷୟରେ ଆମେ ପଦେ ବି ପଚାରି ନଥିଲୁ। ମଲା ପରେ ଆମେ ବହୁତ କଥା ପଚାରୁଛୁ ଆଉ ବହୁତ ବି ଆମେ ଭଗବାନଙ୍କୁ କହୁଛୁ, "ହେ ପ୍ରଭୁ, ତାଙ୍କୁ ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ।" ବଞ୍ଚିଥିଲା ବେଳେ ତାର ଶାନ୍ତି ଆମେ କେବେ ଭଗବାନଙ୍କୁ ପ୍ରାର୍ଥନା କରିନୁ କି ସେ ମଣିଷଟା ଦୁଃଖ ପାଉଛି କି କଷ୍ଟ ପାଉଛି, ଭଗବାନ ତାକୁ ଶାନ୍ତି ଦିଅ। ମଲା ପରେ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅ। ଆପଣ ଦେଖୁଥିବେ, କୌଣସି ବି ସେଲିବ୍ରିଟିଙ୍କର ମୃତ୍ୟୁ ହେଉଛି, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ "rest in peace, rest in peace" ପୁରା ଜବରଦସ୍ତ ମଜାରେ ଚାଲୁଥିବ। ଆପଣମାନେ ସେଇଟା ଦେଖୁଥିବେ। କିନ୍ତୁ ସେ ଯେତେବେଳେ ବଞ୍ଚିଥାଏ କି ସେ ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଇଥାଏ, ସେତେବେଳେ ଆପଣ କେବେ ଦେଖିଛନ୍ତି ଫେସବୁକ୍ରେ କିଏ ପୋଷ୍ଟ କରିବାର କି ଅମକେ ସେଲିବ୍ରିଟି ଏବେ ମେଡ଼ିକାଲରେ ଭର୍ତ୍ତି ଅଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସେ ଜଲ୍ଦି ଭଲ ହେଇଯାଉ? ବହୁତ ରେୟାର ଲୋକ କରିଥାନ୍ତି, ବହୁତ ରେୟାର ଲୋକ। ସେମାନେ ଭଲ ଲୋକରେ ଗଣା। କିନ୍ତୁ ମଣିଷ ମଲା ମଲା ପରେ ଦେଖିବେ, ସମସ୍ତଙ୍କ ପାଖରେ ଟାଇମ୍ ଥାଏ। ଯେଉଁମାନେ ବଞ୍ଚିଥିଲା ବେଳେ ଟାଇମ୍ ନ ଦେଇଥାନ୍ତି, ସେମାନେ ମଲା ପରେ ଦେଇଥାନ୍ତି। ତେଣୁ ମଣିଷ ମଲା ପରେ ତାଙ୍କର ମହତ୍ତ୍ୱଟା ବହୁତ ବଢ଼ିଯାଇଥାଏ। ଆଉ ଆମମାନଙ୍କର ଭୁଲ କ'ଣ ଜାଣିଛନ୍ତି? ଆମେମାନେ ସବୁବେଳେ ଅନ୍ୟମାନଙ୍କର ଜ୍ଞାନର ପରୀକ୍ଷା କରିଥାଉ, କେବେ ନିଜର ଜ୍ଞାନ କେତେ ଅଛି ଆମେ ସେଇଟା ଦେଖିନଥାଉ। ସବୁବେଳେ ଆମେ ଭାବୁଥିବୁ କି ଆମେ ଅନ୍ୟମାନଙ୍କ ଠାରୁ ଜ୍ଞାନୀ। ସାମ୍ନାରେ ଯିଏ ଅଛି, ସେ ଆପଣଙ୍କ ଠାରୁ ଯେତେ ବି ଜ୍ଞାନୀ ହେଇଥାଉ, ଆପଣଙ୍କ ମନରେ ସବୁବେଳେ ଥିବ, ନାହିଁ, ତାର ଜ୍ଞାନ ମୋ ଠାରୁ କମ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେବି, ସେଇଥିରୁ ଆପଣମାନେ ଜାଣିପାରିବେ ଆପଣଙ୍କ ଜ୍ଞାନ କେତେ। ଆପଣ ଠିକ୍ କୋଉଟା, ଭୁଲ କୋଉଟା ବି ଜାଣିପାରୁନାହାନ୍ତି। ଗୋଟେ ସାଧାରଣ ଜିନିଷ ଆପଣଙ୍କୁ ମୁଁ ଏବେ ପଚାରୁଛି। ମୁଁ ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଆପଣ ସଚୋଟ ରାସ୍ତାକୁ ପସନ୍ଦ କରନ୍ତି ନା ଖରାପ ରାସ୍ତାକୁ ପସନ୍ଦ କରନ୍ତି? କ'ଣ ଭାବୁଛନ୍ତି? ଆପଣଙ୍କ ମନରେ ଆସୁଥିବ ନା, ଓଭିୟସଲି ସଚୋଟ ରାସ୍ତା। ସତ କଥା ନା? ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ଆପଣ ଚୋରି କରିବାକୁ ପସନ୍ଦ କରନ୍ତି ନା ପୋଲିସ ହେବାକୁ ପସନ୍ଦ କରନ୍ତି? ଏବେ ଆପଣ କ'ଣ ଭାବୁଥିବେ କି କିଏ କାହିଁକି ଚୋରି କରିବାକୁ ପସନ୍ଦ କରିବ? ଏବେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ଜାଣିପାରିବେ ଆପଣ କାହାକୁ ପସନ୍ଦ କରନ୍ତି। ଆପଣମାନେ ଜାଣି ରଖିବା ଦରକାର, ଏ ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ ଆଉ ଆମେମାନେ ଖାଲି ସେଠି ନାଚୁଛେ। ଆମକୁ ଲୋକମାନେ ଯେମିତି ନଚଉଛନ୍ତି, ଆମେ ସେମିତି ନାଚି ଚାଲିଛେ। ଆପଣ ହସୁଥିବେ କି ରଙ୍ଗମଞ୍ଚ କୋଉଠୁ ଆସିଲା ଆଉ ଆମେମାନେ ନାଚୁଛେ କେମିତି? ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କୋଉ ମୁଭି ବହୁତ ଭଲ ଲାଗେ? ଦବଙ୍ଗ ଫିଲ୍ମ ଦେଖିଛନ୍ତି? ଦବଙ୍ଗ ଛାଡ଼ନ୍ତୁ, ଏମିତି ଯେକୌଣସି ଫିଲ୍ମ ଆପଣ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ହଉ, ଓଲିଉଡ଼ ହଉ ୟା ବଲିଉଡ଼ ହଉ ୟା ହଲିଉଡ଼ ହଉ, ଯେଉଁଥିରେ ହିରୋ ପୋଲିସ ରୋଲ୍ କରିଥିବ। ଆପଣ ସେପରି ଫିଲ୍ମ ଦେଖିଛନ୍ତି? ସେଥିରେ ଆପଣ କାହା ଫରରେ ଥାନ୍ତି? ଯଦି ଜଣେ କିଏ ଚୋରି କରିକିରି ଯାଉଥିବ ଆଉ ପୋଲିସ ତାକୁ ଗୁଳି କରିଦେଉଥିବ, ଆପଣଙ୍କ ମନରେ କ'ଣ ଆସୁଥିବ? ପରଫେକ୍ଟ କଲା, ଚୋରି କରିବ ତ ପୋଲିସ ହବ ତ ଏଇଭଳିଆ ମାରିଦେବା କଥା। ଆପଣଙ୍କ ମନରେ ଆସୁଛି ନା? ଆପଣ ବି ଭାବୁଥିବେ କି ଏଥିରେ କ'ଣ ଭୁଲ, ଚୋରି କରୁଥିଲା, ମାରିଦେଲା, ଅସୁବିଧା କ'ଣ ହେଲା? କିନ୍ତୁ ଥରେ ଭାବି ଦିଅନ୍ତୁ, ଆପଣ ଧୁମ୍ ମୁଭି ଦେଖିଛନ୍ତି? ଧୁମ୍ ମୁଭିରେ ହିରୋ ହେଇଛି ଚୋର। ପୋଲିସ ଯେତେବେଳେ ହିରୋକୁ ଗୋଡ଼ଉଛି, ଆପଣମାନଙ୍କ ମନରେ କ'ଣ ଆସୁଛି? ସେ ଚୋରି କରିକି ପଳେଇ ଯାଆନ୍ତା କି, ତାକୁ ପୋଲିସ ନ ଧରି ପାରନ୍ତା କି? ଆଉ ପୋଲିସ ଯଦି ଗୁଳି ମାରୁଛି ଆଉ ଚୋର ଗୋଡ଼ରେ ବାଜିଗଲା, ଚୋର ଗୋଡ଼ରେ ବାଜି ଯାଉଛି ଗୁଳିଟା, ଆପଣ କହିଦେଉଛନ୍ତି ଆହା, ଆପଣଙ୍କ ମନରେ କଷ୍ଟ ଆସିଯାଉଛି। କାହିଁକି ନା ଆପଣ ସେ ଚୋର କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି। ହିରୋ ଅଛି ଚୋର। ସପୋଜ ହୃତିକ ରୋଶନ ହେଲା ହିରୋ, ହୃତିକ ରୋଶନ ଚୋର ରୋଲ କରିଛି, ଆପଣ ପସନ୍ଦ କରୁଛନ୍ତି ଚୋର ରୋଲକୁ ସେତେବେଳେ। ଆଉ ଯଦି ଗୁଲଶନ ଗ୍ରୋଭରରେ ହେଇଥିବ ଚୋର, ଅମୀର ଖାନ ହେଇଥିବ ହିରୋ ଆଉ ପୋଲିସ, ସେତେବେଳେ ଆପଣ ପୋଲିସର ସପୋର୍ଟ କରିବେ। ଯଦି ଗୁଲଶନ ଗ୍ରୋଭରରେ ହେଇଥିବ ପୋଲିସ ଆଉ ଅମୀର ଖାନ ହେଇଥିବ ଚୋର, ଆପଣ ଚୋରର ସପୋର୍ଟ କରିବେ। ଆଉ ଯିଏ କହୁଥିବେ ନାଇଁ ମୁଁ କରେନି, ମିଛ କହୁଛନ୍ତି। କାରଣ ଆପଣମାନଙ୍କୁ ଯେମିତି ନଚଉଛନ୍ତି, ଆପଣ ସେମିତି ନାଚୁଛନ୍ତି। ତେଣୁ ଆପଣ କେମିତି ଭାବୁଛନ୍ତି ନିଜେ ବହୁତ ବଡ଼ ଜ୍ଞାନୀ? ଆମକୁ ତ ଯିଏ ପାରୁଛି ସିଏ ନଚେଇ ପାରୁଛନ୍ତି। ଆମେ କେତେବେଳେ ଚୋରି ଚୋରି କରିବାକୁ ପସନ୍ଦ କରୁଛୁ, କେତେବେଳେ ପୋଲିସର କାର୍ଯ୍ୟକୁ ପସନ୍ଦ କରୁଛୁ। କେତେବେଳେ ଚୋର ଯେତେବେଳେ ପୋଲିସକୁ ମାରୁଛି ପସନ୍ଦ ଆସୁଛି, କାରଣ ହିରୋ ହେଇଥିବ ଚୋର, ଭିଲିଆନ ହେଇଥିବ ପୋଲିସ। ଯେତେବେଳେ ଚୋର ମାରୁଥିବ ପୋଲିସକୁ, ବହୁତ ଖୁସି ଲାଗୁଛି ଆମକୁ। ଆଉ ଓଲଟା ଯେତେବେଳେ ଆମର ହିରୋ ହେଇଥିବ ପୋଲିସ, ଭିଲିଆନ ହେଇଥିବ ଚୋର, ପୋଲିସ ସେତେବେଳେ ଚୋରକୁ ଯେତେବେଳେ ମାରୁଥିବ, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆମ ମନଟା ଆମ କଣ୍ଟ୍ରୋଲରେ ନାହିଁ। ସେଥିପାଇଁ କେବଳ ମୁଁ କହିଲି, ଦୁନିଆଟା ହେଲା ରଙ୍ଗମଞ୍ଚ। ଆପଣମାନଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା ଅନୁରୋଧ କରୁଛି, ମଣିଷ ବଞ୍ଚିଥିଲା ବେଳେ ତାଙ୍କୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ମଲା ପରେ ତ ସମସ୍ତେ ଖୁସି ଦେବାକୁ ଚେଷ୍ଟା କରିବେ, କିନ୍ତୁ ମରିଯାଇଥିବା ମଣିଷ ସେ ଖୁସିରୁ କିଛି ପାଇପାରିବେ କି? ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଏ।